କାଲି ସଂକ୍ରାନ୍ତି ବୋଲି ପିଲାମାନଙ୍କଠୁ ଯେତେବେଳେ ଶୁଣିଲି, ମୋ ପ୍ରଶ୍ନ ଥିଲା, ପିଲେ, ସଂକ୍ରାନ୍ତି କଣ? କିନ୍ତୁ ପିଲାମାନେ ଉତ୍ତର ଦେଇପାରିନଥିଲେ। ସଂକ୍ରାନ୍ତି ପୃଥିବୀକୁ କେନ୍ଦ୍ର କରି ତାର ଚତୁଃପାର୍ଶ୍ୱ 360 ଡିଗ୍ରୀକୁ 12ଟି ରାଶି ନକ୍ଷତ୍ରମାନଙ୍କ ଉପସ୍ଥିତିରେ ବିଭକ୍ତ କରାଯାଇଛି। ତା ମାନେ ପ୍ରତ୍ୟେକ ରାଶି 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ରହିଥାନ୍ତି। ଏହିପରି ଭାବରେ 12ଟି ରାଶି 30 ଡିଗ୍ରୀ, 30 ଡିଗ୍ରୀ, 30 ଡିଗ୍ରୀ ପର୍ଯ୍ୟନ୍ତ ରହିକି ଗୋଟେ ବର୍ଷରେ ଭିତରେ ରହିଥାନ୍ତି। ସକଳ ଶକ୍ତିର ଆଧାର ରବି ନାରାୟଣ ଜ୍ୟୋତିଷ ବିଜ୍ଞାନର ଆତ୍ମକାରକ ଗ୍ରହ ଏହି 12ଟି ରାଶିରେ ଏକ ବର୍ଷ ମଧ୍ୟରେ ରହିଥାନ୍ତି। ଯେଉଁଦିନ ରବିନାରାୟଣ ଗୋଟେ ରାଶିରୁ ଅନ୍ୟ ଏକ ରାଶିକୁ ସଂକ୍ରମଣ କରିଥାନ୍ତି, ସେଇ ଦିନକୁ ଆମେ ସଂକ୍ରାନ୍ତି କହିଥାଉ। ଅର୍ଥାତ୍ ମନେକର ମେଷ ରାଶିରେ ଆଦିତ୍ୟ ନାରାୟଣ ବା ସୂର୍ଯ୍ୟ ଦେବତା ଅଛନ୍ତି, 0 30 ଡିଗ୍ରୀ ପର୍ଯ୍ୟନ୍ତ ରହିଲେ। ଯେଉଁଦିନ ତା ମେଷରୁ ବୃଷ ରାଶିକୁ ଯିବ, ପୁଣି ସେ ବୃଷରୁ 0 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ। ସେଇ ଦିନକୁ, ଯୋଉ ଦିନ ସେ ସଂକ୍ରମଣ କଲେ ମେଷରୁ ବୃଷକୁ, ସେଇ ଦିନକୁ ଆମେ କହିବା ସଂକ୍ରାନ୍ତି। ଏହିପରି ଭାବରେ ସଂକ୍ରାନ୍ତି ଅଛି। 12ଟା ସଂକ୍ରାନ୍ତି ଆମେ ପାଳନ କରୁ। ତା ଭିତରୁ ଛଅଟି ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, କର୍କଟ ବା ଦକ୍ଷିଣ ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି, ତାପରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଛଅଟି ସଂକ୍ରାନ୍ତି ଦେଶବ୍ୟାପୀ ବହୁତ ଭଲ ଭାବରେ ପାଳନ କରାଯାଇଥାଏ ଆମ ରାଜ୍ୟ ଓଡିଶା ଆଉ ଦେଶରେ। ତେବେ ସୂର୍ଯ୍ୟଙ୍କ ସଂକ୍ରମଣକୁ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣକୁ ଆମେ ସଂକ୍ରାନ୍ତି କହିଥାଉ। ଯଦି କିଛି ଏମିତି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ଆମ ଭିତରେ ଆଲୋଚନା ଆମର ଜ୍ଞାନକୁ ବଢେଇବ। Thank you.